ମ୍ୟାଡ଼ାମ୍, ନମସ୍କାର। ଆଜି ଓଡ଼ିଶାର ନାମୀ ଦାମୀ କଳାକାର ବିଜୟ ମହାନ୍ତି ସାର୍ଙ୍କୁ ଆମ୍ବୁଲାନ୍ସ ଗଲା କେୟାର ହସ୍ପିଟାଲରୁ ଏବଂ ସେ କେୟାର ହସ୍ପିଟାଲରୁ ଯେଉଁ ଆମ୍ବୁଲାନ୍ସ ଗଲା, ସେ ଭାରି କଷ୍ଟଲି ଆମ୍ବୁଲାନ୍ସ, ସେଥିରେ ଆଇସିୟୁ ଅଛି। ଆପଣ ବିଜୟ ମହାନ୍ତିଙ୍କୁ ଆଣିବାକୁ ଯେଉଁ ହାତ ବଢ଼େଇଲେ, କାହିଁକି ଆଉ କ'ଣ ପାଇଁ ଆଉ ଏହାର ଇଚ୍ଛା ଶକ୍ତି କ'ଣ ପାଇଁ ବଢ଼ିଲା? ଆଦରଣୀୟ ଶ୍ରୀ ବିଜୟ ମହାନ୍ତି ଆମ ଓଡ଼ିଶାର ଗର୍ବ। ସେ ମହାନ କଳାକାର। ଆମେ ସମସ୍ତେ ତାଙ୍କ ବିଷୟରେ ବହୁତ ଶୁଣିଛୁ, ତାଙ୍କ ସିନେମା ଦେଖିଛୁ। ବର୍ତ୍ତମାନ ସେ ଗୋଟେ ବିଶେଷ ପରିସ୍ଥିତିରେ ପଡ଼ିଯାଇଛନ୍ତି। ବହୁତ ଦେହ ଖରାପ ଅଛି। ନିଜର ରାଜ୍ୟକୁ, ନିଜର ମାଟିକୁ ଆସିବାର ଇଚ୍ଛା ଅଛି ତାଙ୍କର। ମୋତେ ଲାଗୁଛି ଓଡ଼ିଶାବାସୀ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଏଇ ସମୟରେ ଏତେ କଠିନ ପରିସ୍ଥିତିରେ ତାଙ୍କ ପାଖରେ ଆମମାନଙ୍କର ଠିଆ ହେବା ଦରକାର। ଆଉ ଦ୍ୱିତୀୟ କଥା, ତାଙ୍କର ଯେ ଇଚ୍ଛା ଅଛି ପୂର୍ତ୍ତି କରିବା ଦରକାର। ମୁଁ ଏଠିକାର ସାଂସଦ, ସେ ଭୁବନେଶ୍ୱରର ଲୋକ। ଆଉ ଏଇ ଦୃଷ୍ଟିରୁ ବି ମୋତେ ଲାଗୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ତାଙ୍କର ଇଚ୍ଛା ପୂର୍ତ୍ତି ମୁଁ କରିବି। ଆଉ ଏ ଦିଗରେ ତାଙ୍କର ଝିଅ ସାଙ୍ଗରେ ବି ମୋର କଥା ମୁଁ ହେଇଛି, ଯେ ଗ୍ଲୋବାଲ୍ ହସ୍ପିଟାଲ ହାଇଦ୍ରାବାଦରେ ଅଛନ୍ତି, ତାଙ୍କୁ ନେଇକି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଛୋଟ ହେଲ୍ପ, ଏଇଟା କରିବା କଥା। କିଛି ବଡ଼ କଥା ମୁଁ କରୁନାହିଁ, କିନ୍ତୁ ମୋତେ ଲାଗୁଛି ଯେଉଁ ପ୍ରକାର ସେ କଳାକାର ଆଉ ଯେଉଁ ଉଚ୍ଚ କୋଟିର ସେ କଳାକାର ରହିଛନ୍ତି, ଆମ ରାଜ୍ୟ ପାଇଁ ଗୌରବ ରହିଛନ୍ତି, ମୋତେ ଲାଗୁଛି ଏଇଟା ବହୁତ ବଡ଼ କଥା ନୁହେଁ। ଏଇଟା କରିବା ଦରକାର, ଏଇଟା ମୋର ଦାୟିତ୍ୱ। Thank you, madam.